ଆମ ଓଡ଼ିଆମାନଙ୍କର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ଉପରେ ଯଦି ଆପଣମାନଙ୍କର ବିଶ୍ୱାସ ଥାଏ, ତ ଚାଲନ୍ତୁ, ମୁଁ ଆଜି ତାଙ୍କରି ଉପରେ ଏକ କାହାଣୀ ଆପଣମାନଙ୍କୁ ଶୁଣେଇବି। ଶ୍ରୀ ଜଗନ୍ନାଥଙ୍କ କୃପା, ଭକ୍ତିର ଅଦ୍ଭୁତ କାହାଣୀ। ପୁରୀର ପବିତ୍ର ଧାମ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ଗୋଟିଏ ଛୋଟ ଝୋପଡ଼ି ଘରେ ରହୁଥିଲେ ଗୋଟିଏ ଗରିବ ପିଲା। ନାମ ଥିଲା ଗୋପାଳ। ସେ ଖୁବ୍ ଗରିବ ଥିଲେ, କିନ୍ତୁ ତାଙ୍କ ହୃଦୟ ଭରିଥିଲା ଭକ୍ତିରେ। ସେ ପ୍ରତିଦିନ ଜଗନ୍ନାଥଙ୍କୁ "ଜୟ ଜଗନ୍ନାଥ" କହି ପ୍ରାର୍ଥନା କରୁଥିଲେ। ଗୋଟେ ଦିନ ତାଙ୍କ ଘରେ ଖାଇବାକୁ କିଛି ନଥିଲା। ଗୋପାଳ ଭୋକା ଥିଲା, ହେଲେ ମନରୁ ପ୍ରଭୁଙ୍କୁ ଡାକିବାର ନିଶା କେବେ ବି ଛାଡ଼ିନଥିଲା। ସେ ପ୍ରଭୁ କହିଲା, "ପ୍ରଭୁ, ମୋ ପାଖରେ କିଛି ନାହିଁ, କିନ୍ତୁ ମୋର ଭକ୍ତି ଆପଣଙ୍କ ପାଖରେ ଅଛି।" ସେ ରାତିରେ ଗୋପାଳ ଗଭୀର ନିଦରେ ଶୋଇପଡ଼ିଲେ। ହଠାତ୍ ସ୍ୱପ୍ନରେ ଦେଖିଲେ, ଶ୍ରୀ ଜଗନ୍ନାଥ ନିଜେ ଆସି ସ୍ମିତ ମୁଖରେ କହୁଛନ୍ତି, "ଗୋପାଳ, ଭୟ କରନି। ତୁମ ଭକ୍ତି ମୋତେ ଖୁସି କରିଛି। କାଲି ସକାଳେ ମୋର ଉପହାର ତୁମକୁ ମିଳିଯିବ।" ସକାଳ ହେଲା। ଗୋପାଳ ଘରର ଦ୍ୱାର ଖୋଲି ଦେଖିଲେ, ବାହାରେ ଗୋଟେ ପାତ୍ରରେ ସୁଗନ୍ଧିତ ମହାପ୍ରସାଦ ରଖାଯାଇଛି। ଚାରିପଟେ କେହି ନଥିଲେ। ଗୋପାଳଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେ ବୁଝିଗଲେ, ଏହା ସାଧାରଣ ଖାଦ୍ୟ ନୁହେଁ, ଏହା ପ୍ରଭୁଙ୍କ ଅପାର କୃପା। ସେହି ଦିନଠାରୁ ଗୋପାଳ ଆଉ କେବେ ଭୟ କଲେ ନାହିଁ। ତାଙ୍କ ବିଶ୍ୱାସ ଆହୁରି ବଢ଼ିଗଲା। ସେ ପ୍ରତିଦିନ ଭକ୍ତିରେ ମନ ଲଗାଇଲେ। କିଛି ଦିନ ପରେ ବିଶାଳ ରଥଯାତ୍ରା ଆସିଲା। ଲକ୍ଷ ଲକ୍ଷ ଭକ୍ତ ଭିଡ଼ ହେଲେ। ଗୋପାଳ ମଧ୍ୟ ରଥର ରସି ଧରି ଟାଣିବାକୁ ଗଲେ। ତାଙ୍କ ଛୋଟ ହାତ ହେଉଥିଲା ଦୁର୍ବଳ, କିନ୍ତୁ ମନରେ ଥିଲା ଅତୁଟ ଭକ୍ତି। ହଠାତ୍ ସେ ଅନୁଭବ କଲେ, କେହି ତାଙ୍କ ସହିତ ରସି ଟାଣୁଛନ୍ତି। ସେ ଘୁଞ୍ଚି ଯାଇ ଦେଖିଲେ, ଏକ ଅଜଣା ଦିବ୍ୟ ପୁରୁଷ ହସୁଛନ୍ତି। ମୁହୂର୍ତ୍ତରେ ସେ ଅଦୃଶ୍ୟ ହୋଇଗଲେ। ଗୋପାଳର ହୃଦୟ କହିଦେଲା, ସେ ଆଉ କେହି ନୁହେଁ, ସେ ଥିଲେ ନିଜେ ଶ୍ରୀଜଗନ୍ନାଥ। ଏହି କାହାଣୀରୁ ଆମେ ଶିଖିଲେ, ସତ୍ୟ ଭକ୍ତି ସବୁଠୁ ବଡ଼ ଧନ। ପ୍ରଭୁ କେବେ ଭକ୍ତଙ୍କୁ ଛାଡ଼ନ୍ତି ନାହିଁ। ବିଶ୍ୱାସ ଓ ଭକ୍ତିରେ ଅସମ୍ଭବ ମଧ୍ୟ ସମ୍ଭବ ହୁଏ। ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ "ଜୟ ଜଗନ୍ନାଥ"। ଯଦି ମହାପ୍ରଭୁଙ୍କର ଏହି କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।